ଯାଉଛୁ ସେପଟୁ କ'ଣ ହେଉଛି ସେମାନେ କୋଉଠୁ କିଣୁଛନ୍ତି କେତେ ପଇସା କାହିଁକି ବିକୁଛନ୍ତି ସେଟା ପଚାରି ବୁଝିବୁ। ଆସୁନି ସେପଟୁ ବିଲକୁଲ ଆଳୁ ଗାଡ଼ି ତ ଦୁଇଟା ଆସିଲା କାଲି ରାତିରେ ଆସିଥିଲା ଖାଲି ହେଇଛି ଅନଲୋଡ଼ ହେଇଛି ନାଇଁ ତ କାଲି ତ ଆସିନି ପହରଦିନ ଆସିଥିଲା ଏଇଟା ପରେ ଆସୁଛି ପହରଦିନ ଆସିଥିଲା ଯୋଉଟା କୋଉଟା ଆଳୁ ଏଇଟା ଆସିଥିଲା ୱେଷ୍ଟବେଙ୍ଗଲରୁ ଆପଣ ଏଇଠି 32 ଟଙ୍କା ସେଇଠି 60 ଟଙ୍କା ଏତେ ଡିଫରେନ୍ସ କାହିଁକି ଏଇଟା 32 ଟଙ୍କା ଆପଣଙ୍କ ଦାଗିଟା ଭଲଟା 4000 ଟଙ୍କା ବଜାରରେ ତ ଭଲଟା କାଲି ବିକ୍ରି ହଉଥିଲା 40 ଟଙ୍କା କାଲି କିଣୁଥିଲେ ପରା ହଉଛି ଏଇଟା ଆଜି କିଣା ହେଇଥିଲା ଆଳୁଟା 40 ଟଙ୍କା ବିକ୍ରି କରୁଥିଲେ ଗୋଦାମରେ କେତେ ଟଙ୍କା କିଣୁଥିଲେ ଲୋକ ସେଟା 3200 ଟଙ୍କା କିଣୁଥିଲେ ତାହେଲେ କେମିତି ଆଜି ଡାଗି ଆଳୁ 3200 ହେଇଗଲା ପୁଣି ସେଇ ଆଳୁ କେମିତି ସେଇ ଆଳୁ ତ ନାହିଁ ତ ତାଙ୍କର ପଳେଇଲା ଭଲଟା ଯାଇଛି ସେମାନେ ରଖିଛନ୍ତି ସେ ଆଳୁ କେମିତି 4000 କିନ୍ତୁ ଭଲ ଆଳୁଟା 3200 କିଏ ଦଉଛି ଦେଖୁନାହାନ୍ତି ଆପଣ ନିଜେ ଦେଖିଲେ କାଲି ଯୋଉ ଆଳୁ 3200 ଥିଲା ଆଜି କେମିତି 4000 ହେଇଗଲା କାଲି 3200 ମାନେ 3200 ଯୋଉଟା ଥିଲା ଆଜି କାଲି ସରିଗଲା ତିନିଟା ଗାଡ଼ି ତ ଆସିନି ଆଜି ଯୋଉ ଗୋଟାକ ଆସିଲା କୋଉଟା ଆସିଲା କହିଲା ଯୋଉ କୋଲ୍ଡ ଷ୍ଟୋର୍ରୁ ଆଣିଛନ୍ତି ଯୋଉ ଚାଷୀଙ୍କଠୁ ସେଇଟା ରେଟ୍ ଅଧିକ ଅଛି ଆପଣମାନେ ଏମିତି ଆସୁଛନ୍ତି ସବୁ ମିଡ଼ିଆରେ ବାଜିଲା ପରେ ଆପଣମାନେ ସଜବାଜ ହେଇକି ଆସିବେ 12 ବେଳକୁ କିନ୍ତୁ ବେପାର ତ ସରିଯାଉଛି ସକାଳୁ 12 ବେଳକୁ କ'ଣ ଆମେ ଆସିଲୁ ଆମେ ତ 10:30 ଆସିଲୁ ହଁ ଆଉ 12 କୋଉଠି ଆସିଲୁ କିନ୍ତୁ ବେପାର ତ ସରିଗଲାଣି ନା ବେପାର କ'ଣ ସରିଲାଣି ତାପରେ ଆସିଲେ ଲିଷ୍ଟ ନେବେ ସବୁ ନେବେ କିନ୍ତୁ ଲୋକ 60 ଟଙ୍କା ଲୋକ ସକାଳୁ ନେଇଗଲେଣି କେମିତି ଯୋଗାଣ କରୁନି କଣ କାଲି ତ 40 ଟଙ୍କା ଥିଲା ଆଜି ଯଦି ରେଟ୍ ହେଇଛି କଣ ହେଇଛି ସେଟା ବୁଝିକି କରିବ ତ କାର୍ଯ୍ୟାନୁଷ୍ଠାନ ହବ ଯଦି ଆପଣ ମାନେ ହଁ ଆମେ ଦେଖୁ ଯୋଉ ଯାହାଠୁ ହବ ଯିଏ ନା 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 60 କାହିଁକି ବିକ୍ରି ହବ ଆଉ ଦିନେ ଦୁଇ ଦିନ ପରେ କମିଯାଇପାରେ ହଁ କମିଯାଇପାରେ ଆସିବୁ ଆସୁଛୁ ସବୁବେଳେ କମିଲେ ଆସୁଛୁ ବଢିଲେ ଆସୁ କାହିଁ କାର୍ଯ୍ୟାନୁଷ୍ଠାନ କୋଉଟା ଡିସପ୍ଲେ କହିଛୁ କିଏ କରୁନାହାନ୍ତି ଏଠି ତ ଦୋକାନରେ ଦେଖିଲେ ତ ଆପଣ ଦେଖିଲେ ନା ରିଟେଲରକୁ କହିଛୁ କରିନାହାନ୍ତି ମାନୁନାହାନ୍ତି କାର୍ଯ୍ୟାନୁଷ୍ଠାନ ହବ ଫାଇନ୍ କରା